हाय दोस्तों। ମୁଁ ଏଠି ଯେଉଁ ବିଷ୍ଣୁପୁର ଆମ ଗାଁ ତା ପାଖ ଯେଉଁ କୁଲାଚଡ଼ ଅଛି କନ୍ତେଇ ଘାଟ ତା'ର ରୋଡ଼ରେ ମୁଁ ଚାଲିଛି। ମୁଁ କାଲି ସେପଟେ ଯାଇଥିଲି କିଛି କାମ ପାଇଁ। ତ ବହୁତ ଖରା ସେଠି, ଏତେ ପ୍ରବଳ ଖରା କି ଗାଡ଼ି ଚଲାଇଲା ବେଳେ ପୁରା ମୁହଁ ପୁରା ପୋଡ଼ି ଯାଉଛି। ପ୍ରାୟତଃ ଅନୁମାନ 34 କି 35 ପାଖାପାଖି ଟେମ୍ପରେଚର୍ ଥିଲା। ଆଉ ଏଠି ଯେଉଁ ରାସ୍ତା କାମ ହେଉଛି ଦେଖିପାରୁଥିବେ, ଯେଉଁ କୁଲାଚଡ଼ ରାସ୍ତା, ତ ସେଇଟା ପ୍ରାୟତଃ ହେଇଗଲାଣି 3-4 ବର୍ଷ ହେଇଗଲାଣି ସେମିତି ହେଇକି ପଡ଼ିଛି। ତ ଏତେ ପର୍ଯ୍ୟନ୍ତ ଟିକେ କାମ ଚାଲିଛି, ଦେଖିପାରୁଥିବେ ପୁରା ସ୍ପଷ୍ଟ ଭାବେ। ଅଧା ବି ହେଇନି ଏତେ ପର୍ଯ୍ୟନ୍ତ। ତ ଏଠି ଯେଉଁ ମାନେ ପ୍ରୋବ୍ଲେମ୍, ମାନେ ନଈ ଯେଉଁ ଅଛି ଆରକୁ ଯିବା ପାଇଁ, ଦେଖନ୍ତୁ ମୁଁ ଦେଖାଉଛି ଆପଣ ଦେଖନ୍ତୁ କିଭଳି ଭାବରେ ଆଜି ପବନ ଯେଉଁ ହେଉଛି, ପ୍ରବଳ ପବନରେ ପୁରା ମାନେ ନୌକା ଦୋହଲି ଦେଉଛି। ଆଉ ତ ମୁଁ ଆରପଟକୁ ଯିବି, ମୋର ତ ଛାତି ଥରୁଛି। କ'ଣ ଦେଖାଯାଉ କ'ଣ ହେବ। ଆଉ କେବେ ଏମିତି ତ ପବନର ଯେଉଁ ଦୋହଲିବା ଟାଇମ୍ରେ ମୁଁ କେବେ ନୌକାରେ ବସି ନାହିଁ। ଆଜି ବସିବାର ଅଛି, ଦେଖି କ'ଣ ହେଉଛି। ତ ନୌକା ଗୋଟେ ଆସୁଛି ଆରପଟରୁ, ସେଇଟା ଏପଟୁ ଆସିଲେ ଆମେ ଯିବୁ।